ଗଣତାନ୍ତ୍ରିକ ପ୍ରକ୍ରିୟା ଏମିତି ହୁଏ ଓଡ଼ିଶାରେ ଏମିତି ହୁଏ ମହାଙ୍ଗାରେ ଏମିତି ହୁଏ ମ୍ୟାଡମ୍ ପାଣ୍ଡିଆନ କାହା ପଇସାରେ ବଳବାନ ହେଇଛି ଶହେ ସତର ବିଧାୟକଙ୍କୁ ଏ ଓଡ଼ିଶା ଲୋକ ଭୋଟ ଦେଇଛନ୍ତି ଶହେ ସତର ଜଣ ବିଧାୟକ ଗୋଟେ ତାମିଲ ଅଫିସର ପାଦ ତଳେ ମୁଣ୍ଡିଆ ମାରୁଛନ୍ତି ଗଣତାନ୍ତ୍ରିକ ପ୍ରକ୍ରିୟା ଏମିତି ହୁଏ ଓଡ଼ିଶାରେ ଏମିତି ହୁଏ ମହାଙ୍ଗାରେ ଏମିତି ହୁଏ ମ୍ୟାଡମ୍ ମ୍ୟାଡମ୍ ଏମିତି ବାହାର କରି ସେମାନେ ଯାଇପାରିବେନି ଗାଁ ଭିତରକୁ ତାଙ୍କ ପାର୍ଟିକି କୋଲମ ପକା ହେଇଛି ଦରମା ନେଉଛନ୍ତି ନା ଆମ ପଇସାରେ କଣ ଦରମା ପାଉଛନ୍ତି ସେ ପ୍ରତାପ ଜେନା ନେତା ମନ୍ତ୍ରୀ ପାଣ୍ଡିଆନ ଦଉଛି ଦରମାଙ୍କୁ ପାଣ୍ଡିଆନ କାହା ପଇସାରେ ଏଠି ବଳବାନ ହେଇଛି ଲଜିତ ଲାଗିବା କଥା ଏଠି ଆଜ୍ଞା ଗୋଟେ ଏତେ ଏଠି ଏ ନେତା ମନ୍ତ୍ରୀମାନେ ଏତେ କୁକୁର ହୋଇଯାଇଛନ୍ତି ଯେଉଁ ଆଜ୍ଞା ଏଠି ଆମେ ଶହେ ସତର ବିଧାୟକଙ୍କୁ ଏ ଓଡ଼ିଶା ଲୋକ ଭୋଟ ଦେଇଛନ୍ତି ଶହେ ସତର ଜଣ ବିଧାୟକ ଗୋଟେ ତାମିଲ ଅଫିସର ପାଦ ତଳେ ମୁଣ୍ଡିଆ ମାରୁଛନ୍ତି ପ୍ରତିମୂର୍ତ୍ତି ପାଖରେ ଚାରିଶହ ପାଞ୍ଚଶହ ଲୋକ ତ ନାହାନ୍ତି ସେଇଠିକି ଯିବା ପାଇଁ ଅସୁବିଧା କ'ଣ ଅଛି ନା ଆମେ ଯିବୁ ସେଠିକି ନା ପ୍ରତିମୂର୍ତ୍ତି ସାର୍ ଏଇଠି କିଛି ଅସୁବିଧା ନାହିଁ ତମେ ଚାଲ ଆମେ ଏଇଟା ଗେଜେଟ୍ ନୋଟିଫିକେସନ ଭଳିଆ ଆଜ୍ଞା ବିଜେଡି ଦଳ ତରଫରୁ ଅନ୍ୟ ସରପଞ୍ଚ ନମିନି କି ସାର୍ ଏଇଠି ତ ଚାରିଶହ ପାଞ୍ଚଶହ ଲୋକ ଦେଖାଯାଉନାହାନ୍ତି ମତେ ଯିବା ପାଇଁ ମାନେ କାହାକୁ ଯିବା ପାଇଁ ଆଲାଉ ନାହିଁ ଏମାନଙ୍କୁ ଯିବା ପାଇଁ ଆଲାଉ ନାହିଁ ମାନେ ଅସୁବିଧା କ'ଣ ଅଛି ଓକେ ଏଇଠି ଏଇଠି ଉତ୍ତେଜନା ଦେଖାଦେଇଛି ପୁଲିସ ଅଟକଉଛି ନ୍ୟାୟ ପାଇଁ ଲଢେଇ ଯୋଉ ପରିବାର ଅଛନ୍ତି ସେମାନେ ଚାହୁଁଛନ୍ତି ଯେ ପୀଡିତ ପରିବାର ଅର୍ଥାତ୍ କୁଳମଣି ବରାଳଙ୍କ ପରିବାରକୁ ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ କାରଣ ସେମାନେ ପୀଡିତ ଏଠି ସରପଞ୍ଚର ବାଇ ଇଲେକ୍ସନ ହେଉଛି ଯେତେବେଳେ ରମାକାନ୍ତ ବରାଳଙ୍କର ମୃତ୍ୟୁ ହେଇଛି ଆପଣ ସମସ୍ତେ ଜାଣିଛନ୍ତି ଯେ ମହାଙ୍ଗା ଡବଲ ମର୍ଡର କେସ୍ ମୁଁ ଗ୍ରାଉଣ୍ଡରେ ଅଛି ଏବଂ ଇଏ ହେଉଛି ନୃତାଙ୍ଗ ଏଠି ପୁଲିସ ଅଟକଉଛି ଗୋଟେ ବଡ଼ ଅଜବ ଯୁକ୍ତି ସାର୍ କହୁଛନ୍ତି ପୁଲିସ ବାବୁ କହୁଛନ୍ତି ଯେ ମାନେ ବହୁତ ଥର ଯାଇକି ପୀଡ଼ିତ ପରିବାରକୁ ଭେଟିଛନ୍ତି ଆଜ୍ଞା ପୀଡ଼ିତ ପରିବାରକୁ ଭେଟିବା ଇଏ କ'ଣ ଅପରାଧ ଇଏ ଇଣ୍ଡିଆନ୍ ପେନାଲ୍ କୋଡ଼ର ଦଫା କେତେ ଆଇପିସିର କେଉଁ ଧାରାରେ ଏମାନଙ୍କୁ ରୋକାଯାଇଛି ଇଏ ଥାନା ବାବୁ କହିବାର ଆବଶ୍ୟକତା ଅଛି ଯେ ଶାନ୍ତିପୂର୍ଣ୍ଣ ଭାବେ ଯଦି ଜଣେ ଯାଇକି ଭେଟୁଛନ୍ତି ଏଠି କ'ଣ କର୍ଫ୍ୟୁ ଲାଗିଛି ଆଜ୍ଞା ଏଠି କର୍ଫ୍ୟୁ ଲାଗିଛି ଆଜ୍ଞା ଏଠି ଏଠି କର୍ଫ୍ୟୁ ଲାଗିଛି ଆଜ୍ଞା ଏଇଠି ଯୋଉ ଯିବା ପାଇଁ ଏ ଆଇପିସିର କୋଉ ଅପରାଧ ଏଇଟା ଆଇପିସିର ଦଫା କେତେ ସାର୍ ଆଇପିସିର ଦଫା କେତେ ଏଇଟା ମାନେ ଏଇଟା ଅପରାଧ କ'ଣ ଅପରାଧ ଏଇଟା ଅପରାଧ କ'ଣ ଏଇଟା ଅପରାଧ କ'ଣ ଦେଖନ୍ତୁ ଏଇଠି ଯୋଉ କଥା କୁହାଯାଉଛି ପୁଲିସ କହୁଛି ଆମେ ଅଥରାଇଜ୍ ନୁହଁ ପ୍ରଥମେ କହିଲେ ଯେ ଆମକୁ ବାର ବାର ଯାଇଛନ୍ତି କିନ୍ତୁ ବାର ବାର ଗଲେ ଆଜ୍ଞା ପୀଡ଼ିତ ପରିବାରକୁ ଭେଟିବାରେ ଅସୁବିଧା କ'ଣ ଅଛି କାହିଁକି ସେମାନେ ଭେଟିପାରିବେନି ଏବଂ ଏଠି ପୁଲିସ ଛାଉଣି ହେଇଗଲାଣି ଏଠି ଉତ୍ତେଜନା ପ୍ରକାଶ ପାଉଛି ମୁଁ ନୃତାଙ୍ଗରେ ଅଛି ଏବଂ ଏଇଠି 2021 ଜାନୁଆରୀ 2 ତାରିଖରେ ଡବଲ ମର୍ଡର ହେଇଥିଲା ଯେଉଁଠି କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା।